ଆଲୋକରେ ରଜ ପର୍ବ ପାଳନ କଲେ ୟୁନାଇଟେଡ୍ ପ୍ରେସ୍ କ୍ଲବ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌଡ଼ଦିଅ ଗ୍ରାମର ନୂଆସାହି ଆଦିବାସୀ ପିଲାମାନଙ୍କୁ ନେଇ ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତୃତୀୟ ଦିନ ରଜ ମାନୁଛନ୍ତି। ନୂଆସାହିଠାରେ ସୁସଜ୍ଜିତ ଡୁଳିରେ ଆଦିବାସୀ ପିଲାମାନଙ୍କୁ ନୂଆ ଡ୍ରେସ୍ ସହିତ ପିଠା ମିଠା ଓ ପିଲାମାନଙ୍କୁ ଦେବା ସଙ୍ଗେ ସଙ୍ଗେ ଖାତା ପେନ୍ସିଲ୍ ରବର ଦେଇ ପିଲାମାନଙ୍କୁ ସୁସଜ୍ଜିତ ଦୋଳିରେ ଝୁଲାଇ ପିଲାମାନଙ୍କ ସହିତ ଖୁସି ମନାଇଥିଲେ। ଏହି ଦୋଳିକୁ ସରପଞ୍ଚ ପ୍ରତିନିଧି ଓ ପ୍ରହ୍ଲାଦ ବେହେରା, ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଏହି ଦୋଳିକୁ ଉଦ୍ଘାଟନ କରିଥିଲେ ଓ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ର ସାମ୍ବାଦିକ ଦେବେନ୍ଦ୍ର ନାୟକ, କମଳଶ୍ରୀ ମହାନ୍ତି, ରାଜକିଶୋର ମଲ୍ଲିକ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଅକ୍ଷୟ କୁମାର ଜେନା, ସାମନ୍ତ ଜଗମୋହନ ସହ ଅନିତା ପଟ୍ଟନାୟକ, ପରଶୁରାମ ନାୟକ, ସୁମୁଖ ମହାନ୍ତି ଓ ଗ୍ରାମର ଗ୍ରାମବାସୀମାନଙ୍କ ଉପସ୍ଥିତିରେ ତୃତୀୟ ରଜ ପାଳନ କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ପ୍ରହ୍ଲାଦ ନାୟକ, ଆଜି ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ତରଫରୁ ଆଜି ରଜର ଲାଷ୍ଟ ଦିନରେ ଆଜି ଗୋଟେ ଉତ୍ସବ ଏଠି ପାଳନ କରାହେଇଛି। ପିଲାମାନଙ୍କୁ ନେଇକି ଗୋଟେ ଡ୍ରେସ୍ ବଣ୍ଟନ କରାହେଲା, ମିଠା ଏବଂ ବହି ଖାତା ଏବଂ ଡଟ୍ ପେନ୍ ଦିଆହେଇଛି। ଏଇଟା ପ୍ରେସ୍ ତରଫରୁ ଏଇଟା ସ୍ୱାଗତ ଜନିତ ଉପଭୋଗ କରା ପିଲାମାନେ ଉପଭୋଗ କଲେ ଏବଂ ଆମ ପଞ୍ଚାୟତର ଏଇଟା ଗୋଟେ ଆଦିବାସୀ ଗ୍ରାମ ଭାବରେ ଗୌରଦିଆ ଗ୍ରାମ, ସେଥିପାଇଁ ସେ ପିଲାମାନଙ୍କୁ ଏ ପ୍ରେସ୍ କ୍ଲବ୍ ତରଫରୁ ଏ ଜାଗାଟି ଚଏସ୍ କରିଥିବାରୁ ଆମମାନେ ସମସ୍ତେ ଖୁସି ଏବଂ ପିଲାମାନେ ବି ଆଜି ରଜର ଉପଭୋଗ କରୁଛନ୍ତି। ଆଜି ଆମ ନୂଆସାହିରେ ନୂଆସାହିରେ ଆଜି ଦୋଳି ଲାଗିଛି, ମିଠା ଦେଉଛନ୍ତି, ଖାତା ବହି ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, ଆମେ ବହୁତ ଖୁସି ହେଉଛୁ। ସାମ୍ବାଦିକ ଭାଇମାନେ ବି ଆସୁଛନ୍ତି, ଆମେ କେଉଁ ବର୍ଷ ଏଇଟା ହୁଏନି, ଏଇ ବର୍ଷ ଯେତେବେଳେ ଆମେ ବହୁତ ଖୁସି ହେଉଛୁ। ମୋ ନାଁ ଜଗମାୟା ନାୟକ, ଆମ ଗାଁର ନୂଆସାହି ଭୂମିକା ଗାଁର କ୍ଲବ ସିମୁଳିଆ କରଫରୁ ହେଉଛି ରଜ ପାଳନ, ତୃତୀୟ ରଜ ଲାଗି ପାଳନ କରାହେଉଛି। ତ ଏଭଳିଆ କି ସବୁ ଛୁଆଙ୍କୁ ନୂଆ ଡ୍ରେସ୍, ଖାତା ନା ଖାତା, ଡଟ୍ ପେନ୍ସିଲ୍, ମିଠା ଇତ୍ୟାଦି ଦେଇକି ଛୁଆମାନଙ୍କୁ ଉତ୍ସାହିତ କରାହେଇଛି। ତ ଏହି ବର୍ଷ ହିଁ ଏମିତିକା ହେଇଛି, କେଉଁ ବର୍ଷ ଏମିତି ହେଇନଥିଲା। ତ ଆମ ଗାଁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।